କିଛି ବର୍ଷ ଧରି ବିଶ୍ୱରେ ଜନ୍ମ ନେଉଛନ୍ତି ଅଧିକ ସଂଖ୍ୟାରେ ଜାଁଳା ଶିଶୁ। ଗରିବ ଦେଶ ଅପେକ୍ଷା ଧନୀ ଦେଶରେ ଜନ୍ମ ହେଉଛନ୍ତି ଅଧିକ ଜାଁଳା। ବିଗତ ଦଶ ବର୍ଷ ମଧ୍ୟରେ ବଢ଼ିଛି ଏହି ସଂଖ୍ୟା। ଗବେଷଣାତ୍ମକ ରିପୋର୍ଟ ପ୍ରକାଶ କରିଛି ହ୍ୟୁମାନ ରିପ୍ରଡକ୍ସନ ଜର୍ନାଲ। ଆଇଭିଏଫ୍ ତଥା କୃତ୍ରିମ ପ୍ରଜନନ କୌଶଳ ଏହାର କାରଣ ବୋଲି କୁହାଯାଇଛି। ବିଗତ କିଛି ଦିନ ଧରି ବିଶ୍ୱରେ ବୃଦ୍ଧି ପାଇବା ଲାଗିଛି ଟ୍ୱିନ୍ସ ବା ଜାଁଳା ଶିଶୁଙ୍କ ସଂଖ୍ୟା। ଗବେଷଣା କରି ବିଷୟରେ ଏକ ବିସ୍ଫୋରକ ତଥ୍ୟ ପ୍ରକାଶ କରିଛି ହ୍ୟୁମାନ ରିପ୍ରଡକ୍ସନ ଜର୍ନାଲ। ଗବେଷଣାରେ ଭାଗ ନେଇଥିବା ବ୍ରିଟେନ୍ର ଅକ୍ସଫୋର୍ଡ ୟୁନିଭର୍ସିଟି, ନେଦରଲ୍ୟାଣ୍ଡର ରାଡବୌଦ୍ ୟୁନିଭର୍ସିଟି ଏବଂ ଫ୍ରାନ୍ସର ଇନ୍ଷ୍ଟିଚ୍ୟୁଟ୍ ଫର୍ ଡେମୋଗ୍ରାଫିକ୍ ଷ୍ଟଡିଜ୍ର ଗବେଷକମାନଙ୍କ ପକ୍ଷରୁ ଶିଶୁ ଜନ୍ମ ସମ୍ପର୍କରେ ବିଭିନ୍ନ ଦେଶର ଏବଂ ବିଭିନ୍ନ ବର୍ଷର ତଥ୍ୟକୁ ବିଶ୍ଳେଷଣ କରାଯାଇଥିଲା। ଗବେଷଣାର ରିପୋର୍ଟ ଅନୁସାରେ ଏବେ ପ୍ରତିବର୍ଷ 16 ଲକ୍ଷ ଜାଁଳା ଶିଶୁ ଜନ୍ମ ନେଉଛନ୍ତି, ଯାହା 40 ବର୍ଷ ତୁଳନାରେ 1/3 ଅଧିକ। 1980 ବେଳକୁ ପ୍ରତି 1000 ଶିଶୁଙ୍କ ମଧ୍ୟରେ ଜନ୍ମ ହେଉଥିଲେ 9 ଜଣ ଜାଁଳା, ମାତ୍ର ଏବେ ତାହା 12କୁ ବୃଦ୍ଧି ପାଇଛି। ତେବେ ସବୁଠାରୁ ବଡ଼ କଥା ହେଲା, ଗରିବ ତଥା ଅନୁନ୍ନତ ଦେଶଗୁଡ଼ିକ ତୁଳନାରେ ଧନୀ ଦେଶଗୁଡ଼ିକରେ ଏହି ହାର ଅଧିକ ଥିବାର ଜଣାପଡ଼ିଛି। ଏହି ସମୟ ମଧ୍ୟରେ ଉତ୍ତର ଆମେରିକାରେ ଜାଁଳା ଶିଶୁଙ୍କ ସଂଖ୍ୟା ସର୍ବାଧିକ 71% ବୃଦ୍ଧି ପାଇଛି। ଏସିଆ ମହାଦେଶର ବିଭିନ୍ନ ସମ୍ପନ୍ନ ଦେଶଗୁଡ଼ିକରେ ଏହି ସଂଖ୍ୟା 32% ଅଧିକ ରହିଛି। ସେହିପରି ବିଭିନ୍ନ ଆଫ୍ରିକୀୟ ଦେଶରେ ଭିନ୍ନ ଦିଶୁଥିବା ବା ନନ୍ ଆଇଡେଣ୍ଟିକାଲ ଟ୍ୱିନ୍ସଙ୍କ ସଂଖ୍ୟା ଅଧିକ ଥିବାବେଳେ ଜାପାନରେ ସମାନ ଦେଖାଯାଉଥିବା ବା ଆଇଡେଣ୍ଟିକାଲ ଟ୍ୱିନ୍ସଙ୍କ ସଂଖ୍ୟା ଅଧିକ ରହିଛି। ବିଭିନ୍ନ ଭୌଗୋଳିକ ଅଞ୍ଚଳରେ ଥିବା ଭିନ୍ନ ଭିନ୍ନ ଲୋକଙ୍କ ଜିନ୍ଗତ କାରଣରୁ ଏପରି ହେଉଥିବା କୁହାଯାଇଛି। ତେବେ ପୂର୍ବ ଅପେକ୍ଷା ଏବେ ଅଧିକ ମାତ୍ରାରେ ଜାଁଳା ଶିଶୁ ଜନ୍ମ ନେଉଥିବାର କାରଣ ସମ୍ପର୍କରେ କୁହାଯାଇଛି ଯେ ଗତ କିଛି ବର୍ଷ ଧରି ଚିକିତ୍ସା ବିଜ୍ଞାନର ଆସିଥିବା ଉନ୍ନତି ଯୋଗୁଁ ଏପରି ସମ୍ଭବ ହୋଇପାରିଛି। ଆଇଭିଏଫ୍ ପଦ୍ଧତି ଏବଂ ଅନ୍ୟାନ୍ୟ କୃତ୍ରିମ ପ୍ରଜନନ କୌଶଳ ତଥା ଗର୍ଭଧାରଣ ପ୍ରକ୍ରିୟା ଯୋଗୁଁ ଏବେ ଅନେକ ଦମ୍ପତି ଏକା ସମୟରେ 2ଟି ସନ୍ତାନର ମା ବାପା ହେବାକୁ ପସନ୍ଦ କରୁଛନ୍ତି। ତେଣୁ ଜାଁଳା ଶିଶୁଙ୍କ ଜନ୍ମସଂଖ୍ୟା ବୃଦ୍ଧି ପାଇବା ଲାଗିଛି। ଧନୀ ଦେଶଗୁଡ଼ିକରେ ଚିକିତ୍ସା ସୁବିଧା ସହଜରେ ଉପଲବ୍ଧ ଥିବାରୁ ଏବଂ ଲୋକମାନେ ଖର୍ଚ୍ଚ ତୁଲାଇବାରେ ସକ୍ଷମ ଥିବାରୁ ସେଠାରେ ତୁଳନାତ୍ମକ ଭାବରେ ଏହି ସଂଖ୍ୟା ଅଧିକ ରହିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।